ବଦଳିନି ମୁଁ, କେବଳ ଶାନ୍ତ ରହିବା ଶିଖିଯାଇଛି। କାରଣ ଯେଉଁ ପର୍ଯ୍ୟନ୍ତ ସମୟ ବିପରୀତ ଅଛି ସେ ପର୍ଯ୍ୟନ୍ତ ଶାନ୍ତ ରହିବାଟା ହିଁ ଠିକ୍। ସାଙ୍ଗ, ଯଦି ତୁମକୁ ଜିତିବାର ଅଛି ତେବେ ଶାନ୍ତ କେମିତି ରହିବ ଶିଖିବାକୁ ପଡ଼ିବ। ଆଉ ସାଇଲେଣ୍ଟ ରହି ଏମିତି ପରିଶ୍ରମ କରିବାକୁ ପଡ଼ିବ ଯେଉଁଥିରେ ଜିତିବାର ଜୁନୁନ୍ ଥିବ ଆଉ ନିଜକୁ ପ୍ରମାଣିତ କରିବାର ପାଗଳାମୀ ଆଉ ଜିଦ୍ ଥିବ। ଶାନ୍ତ ରହିବାର ମାନେ ନୁହେଁ କି ତୁମେ ସମସ୍ତଙ୍କ ସହିତ କଥା ହେବା ହିଁ ଛାଡ଼ିଦେବ ଓ ମୂକ ପାଲଟିଯିବ। ଶାନ୍ତ ରହିବାର ମାନେ ହେଉଛି ତୁମର ବ୍ରେନ୍ ସେଇଠି ଫୋକସ୍ ରହୁ ଯାହାକୁ କରିକି ତୁମକୁ ସଫଳତା ମିଳିବ। ଶାନ୍ତ ରହିବାର ମାନେ ହେଉଛି ତୁମେ ଏହି ଚଳଚଞ୍ଚଳ ଦୁନିଆଠାରୁ ଅଲଗା ହୋଇ ନିଜ ସ୍ୱପ୍ନ ପାଇଁ କିଛି କରିବ। ଆଉ ତୁମକୁ ସେହି ପର୍ଯ୍ୟନ୍ତ ଶାନ୍ତ ରହିବାକୁ ପଡ଼ିବ ଯେଉଁ ପର୍ଯ୍ୟନ୍ତ ତୁମେ ତୁମର ପରିସ୍ଥିତିକୁ ଠିକ୍ ନ କରିଛ। ଶାନ୍ତ ରହିକି ଯେତେ ପରିଶ୍ରମ କରିବ ସେତେ ଜଲ୍ଦି ନିଜର ଟାର୍ଗେଟକୁ ପୂରଣ କରିପାରିବ। ଛାଡ଼ିଦିଅ ଏମିତିକା ସ୍ୱାର୍ଥପର ଲୋକମାନଙ୍କୁ ଯେଉଁମାନେ କେବେ ତୁମର ଭଲ ଚାହାନ୍ତିନି। ନିଜ ବିଷୟରେ ନିଜେ ଭାବ ଆଉ ନିଜ ପାଇଁ ଅସଲି ପରିଶ୍ରମ କର। ଏମିତିକା ପରିଶ୍ରମ କର ଯାହାର ଫ୍ଲୋ ଯେମିତି କେବେ ବି ଭାଙ୍ଗିବନି। ଏମିତିକା ପରିଶ୍ରମ କର ଯାହାକୁ ଥରକରେ ଷ୍ଟାର୍ଟ କରି ଶେଷ ପର୍ଯ୍ୟନ୍ତ ବା ସଫଳତା ପର୍ଯ୍ୟନ୍ତ ତାକୁ ଛାଡ଼ିବନି ଆଉ କେଉଁଠି ଅଟକିବନି। ସଫଳତାର ଗୋଟିଏ ନିୟମ କି ନିଜର ପସନ୍ଦିଦା ଜିନିଷ ବା ଟାର୍ଗେଟକୁ ପାଇବାକୁ ହେଲେ ତୁମକୁ ନିଜର କୌଣସି ଗୋଟିଏ ପରଫେକ୍ଟ ଜିନିଷ ବା ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ପଡ଼ିବ। ତ ବାହାରି ଆସ ନିଜର କମ୍ଫର୍ଟ ଜୋନ୍ରୁ। ଯେବେ ବଡ଼ କରିବାକୁ ଭାବିଛ ତ ପରିଶ୍ରମ ମଧ୍ୟ ଅଧିକ ଲାଗିବ। ନିଜକୁ ପଚାର କାହିଁକି ତୁମେ ଏତେ ବଡ଼ ଟାର୍ଗେଟ ନେଇଥିଲ ଆଉ କାହିଁକି ପରିଶ୍ରମ କରିବା ଷ୍ଟାର୍ଟ କରିଥିଲ। ଆଉ ଏହାର ଆନ୍ସରକୁ ଦୁନିଆର ଭିଡ଼ରୁ ଯାଇ ଗୋଟିଏ ଶାନ୍ତ ପରିବେଶରେ ଭାବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଏବେ ତ ମୋ ରେଗୁଲାର ବ୍ଲଗ୍ ଆସୁଛି, ତ ତମମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯେଉଁମାନେ ଜାଣିନ, ମାଇ ସେଲ୍ଫ ମୀନାକ୍ଷୀ ଆଣ୍ଡ ମୁଁ ଗୋଟେ ଫରେଷ୍ଟ ଗାର୍ଡ଼ ଆସ୍ପିରାଣ୍ଟ ଏବଂ RI ଆସ୍ପିରାଣ୍ଟ ମଧ୍ୟ। ତ ମୁଁ ମୋର ପ୍ରିପାରେସନ୍ ଜର୍ଣ୍ଣିକୁ ତମମାନଙ୍କ ସହିତ ମୋର ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆଜି ମଧ୍ୟ ରେଗୁଲାର ଡେଜ୍ ପରି 4ଟାରେ ଉଠି ଯାଇଥିଲି। 4ଟାରୁ କିନ୍ତୁ ଭିଡ଼ିଓ ବନେଇ ନଥିଲି। ଆଜି ମୋର ନଥିଲା କି ମୋର ଭିଡ଼ିଓ ବନେଇବାର ନଥିଲା, କିନ୍ତୁ ଏମିତି ଇଚ୍ଛା ହେଲା ତ ବନେଇଦେଲି। ନିଜର କର୍ମଟା କରିବା ଦରକାର। ଆଉ ମୋତେ ଯଦି ଟାଇମ୍ ମିଳୁଛି ମୁଁ ସେ ଟାଇମ୍କୁ ଇଆଡ଼େ ସିଆଡ଼େ ସୋସିଆଲ ମିଡ଼ିଆରେ ଖର୍ଚ୍ଚ ନ କରିକି ମୁଁ ମୋର ଫାଇଦାରେ କାହିଁକି ଖର୍ଚ୍ଚ ନ କରିବି। ତ ମୁଁ ମୋର ଭିଡ଼ିଓରେ ହିଁ ସେ ଟାଇମ୍ଟା ଲଗାଏ। ତମେମାନେ ଭାବୁଛ ମୁଁ ପାଠ କେତେବେଳେ ପଢ଼ୁଛି, ଭିଡ଼ିଓ କେତେବେଳେ ବନାଉଛି। ତ ପାଠ ତ ତମମାନଙ୍କ ସାମ୍ନାରେ ପଢ଼ୁଛି ନା, ତ ଭିଡ଼ିଓରେ ଯେଉଁ ସ୍ପିଡ଼ ଦିଆ ହେଇକି ହେଉଛି ଆଉ ମଝିରେ ମଝିରେ ମୁଁ ଟାଇମ୍ ବି ଦେଖାଏ ତମମାନଙ୍କୁ ୱାଚ୍ ଦ୍ୱାରା। ଆଗରୁ ମୁଁ ଯେଉଁ ଷ୍ଟପ୍ ୱାଚ୍ ବି ଲଗାଉଥିଲି, ମୋର ଫୋନ୍ ଥିଲା ତ ଏକ୍ସଟ୍ରା ଫୋନ୍ ଗୋଟେ ଥିଲା, କିନ୍ତୁ ମୋ ଭାଇର ଫୋନ୍ ଖରାପ ହେଇଗଲା ତ ସେ ଫୋନ୍ଟା ଏବେ ୟୁଜ୍ କରୁଛି। ଆଉ ନହେଲେ ଷ୍ଟପ୍ ୱାଚ୍ ଦ୍ୱାରା ବି ତମମାନଙ୍କୁ ଦେଖେଇଥାନ୍ତି। ଆଉ ସ୍ପିଡ଼ରୁ ବି ତମମାନେ ଜାଣିପାରୁଥିବ। ତ ମୁଁ ଏମିତି ଫୋକଟ୍ରେ ବି ବସିକି ଯାହାର କିଛି କାମ ନଥିବ ସିଏ ବସିକି କାହିଁକି ତା ଏମିତି ଟାଇମ୍କୁ ସାରିବ। ତ ମୋତେ ମୋର ଏମ୍କୁ ପୂରଣ କରିବାର ଅଛି। ତମମାନେ ବି ଏପଟ ସେପଟ ଧ୍ୟାନ ନ ଦେଇକି ଏତେ ଆଡ଼େ ମୁଣ୍ଡ ଖର୍ଚ୍ଚ ନ କରି ନିଜ ଏମ୍ରେ ଲାଗିଯାଅ। ଆଉ ମୁଁ ମୋର ଏମ୍ରେ ଲାଗିଛି। ମୁଁ ମୋର ଯାହା କରିବାର ଅଛି କରୁଛି। ଦେଖ, ମିଛକୁ ତ ମୁଁ ପ୍ରଶ୍ରୟ ଦିଏନି କି ମିଛ କାହାକୁ ଦେଖାଏନି। ସୋସିଆଲ ମିଡ଼ିଆରେ ମିଛ କଥା ଦେଖେଇକି ବହୁତ ଲୋକ ଏମିତି ସବୁ କରୁଛନ୍ତି, କିନ୍ତୁ ମୋତେ ସେମାନଙ୍କ ସହିତ କମ୍ପେୟାର କରନି। ମୁଁ କିଛି ବି କହୁନଥିଲି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ କିନ୍ତୁ କାହାକୁ କିଛି କୁହେନି, କାରଣ ସେ ଟାଇମ୍ ଏବେ ଆସିନି। ଫାଷ୍ଟରୁ ତମମାନଙ୍କୁ ଗୋଟେ ମୋଟିଭେସନ୍ ଦ୍ୱାରା ଜଣେଇଲି ନା, ଶାନ୍ତ ରହିବା ଶିଖ। ସେଇଟା ଏବେ ମୁଁ କରୁଛି, କାରଣ ଏବେ ତ ମୁଁ କିଛି ବି ଗେନ୍ କରିନି ନା। ତ ମୁଁ କାହାକୁ ଏବେ କିଛି ଉତ୍ତର ଦେବାଟା ବି ଠିକ୍ ନୁହଁ। ଯେତେବେଳେ ମୁଁ କିଛି ଗେନ୍ କରିଦେବି ସେତେବେଳେ ବି ହିଁ ଜଣେଇବି ମୁଁ କ'ଣ କରୁଛି ଆଉ କ'ଣ କରୁନି ଆଉ କେଉଁଥିପାଇଁ ଏସବୁ କରୁଛି। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଥିଲା ଆଉ ପଢ଼ୁଥିଲି। ମୋ ପେଟ ବହୁତ ଜୋରେ କ'ଣ ହେଲା। ଏଠି ତ କେହି ବି ନାହାନ୍ତି, ଏକୁଟିଆ ହିଁ ରହୁଛି। ତ ଥରେ ଥରେ ମୋ ମନ ଦୁଃଖ ହୁଏ, କେହି ବି ନାହାନ୍ତି, ଏକୁଟିଆ ଏତେ ସବୁ କରୁଛି ଇଏ ସିଏ। ତ ଏମିତି ମାମା କଥା ମନେ ପଡ଼ିଯାଏ ମଝିରେ ମଝିରେ। ଦେହ ଖରାପ ହେଲେ ବି କେହି ବି ନାହାନ୍ତି। ମୋ ଭାଇ ବି କଲେଜ ଯାଇଥିଲା, ସେ ପ୍ରାୟତଃ ରୁମ୍ରେ ରହେନି, କଲେଜ ତା'ର ଅଛି। ତ କଲେଜ ଗୋଇଂ ଷ୍ଟୁଡ଼େଣ୍ଟ, ତମେମାନେ ଜାଣିଥିବ କେତେବେଳେ ଠିକ୍ ଠିକଣା ନଥାଏ କଲେଜ କ୍ଲାସ୍ର। ତ ସେ ଯାଇଥିଲା, ମୁଁ ଏଠି ଏକୁଟିଆ ଥିଲି ତ ମୋତେ ଭଲ ଲାଗୁନଥିଲା। ଦେନ୍ ତାପରେ ଟିକେ ଲେମ୍ବୁ ପାଣି ପିଇଲି। ମୁଁ ଯେତେବେଳେ ପେଟ ଏମିତି କ'ଣ ହୁଏ ଲେମ୍ବୁ ପାଣି ପିଇଦିଏ, ମୋତେ ଭଲ ଲାଗେ ଟିକେ। ଏମିତି ବେଶୀ ଟିକେ ଜଷ୍ଟ
ମାନେ ନର୍ମାଲ୍ ଅଳ୍ପ ପାଣି ମିଶାଇବ ଆଉ ଲେମ୍ବୁ ତା ଟିକେ ଲୁଣ ପକାଇକି ପିଇବ, ଭଲ ଲାଗିବ। ମୋର ତ ଏମିତି ଭଲ ହେଇଯାଏ ପେଟ। ତ ବେଶୀ ଯଦି ଅଧିକ ଜୋରରେ ହେଉନଥିବ ତ ଭଲ ହେଇଯିବ, କିନ୍ତୁ ଯଦି ଅଧିକ ହେଉଥିବ ତାହେଲେ ଏଇଟା କିଛି କାଟୁ କରିବନି, ନର୍ମାଲ୍ ହେଉଥିଲେ ଭଲ ହେଇଯିବ। ଏତେ ସାରା ଭିଡ଼ିଓ କରିକି ମାନେ ତମମାନଙ୍କ ସହିତ ଗୋଟେ ଆଟାଚମେଣ୍ଟ ଟାଇପ୍ର ହେଇଯାଇଛି। ଆଉ ଟେଲିଗ୍ରାମ ଗ୍ରୁପ୍ ବି ଅଛି, ସେଠି ସାଙ୍ଗମାନେ ସବୁ ଜଏନ୍ ହେଉଛନ୍ତି। ତ କମେଣ୍ଟର ମାନେ କିଛି ମାନେ ଏତେ ବି ଫରକ ପଡ଼େନି ମୋ ଉପରେ, କିନ୍ତୁ ଗୋଟେ ଗୋଟେ କମେଣ୍ଟ ଯେଉଁଗୁରା କି ମାନେ ମୁଁ ଯେଉଁଟା ନୁହଁ ସେଇଟା ଲେଖା ହେଇଥାଏ, ତ ମୋତେ ସେଇଟା ଟିକେ ମାନେ ହର୍ଟ କରେ। ତ ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି, ଆଉ ପରେ କହିବି ଯେତେବେଳେ ଟାଇମ୍ ଆସିବ। ସୋ ଏଠି ଏବେ ମୁଁ ମଗ୍ ଦେଉଥିଲି, ଫୁଲ୍ ମଗ୍ ଗୋଟେ ଦେଉଥିଲି। ଆଉ ସାଙ୍ଗମାନେ ତ ଏତେ ହେଲ୍ପ କରୁଛନ୍ତି, ମାନେ ମୁଁ ଜାଣିନଥିଲି କି ମଗ୍ ଆହୁରି ଆଭେଲେବୁଲ୍ ହେଇଯାଇଛି ଫରେଷ୍ଟ ଗାର୍ଡ଼ର ଟେକ୍ସଟ ବୁକ୍ରେ। ଆଗରୁ ବହୁତ କମ୍ ମଗ୍ ଥିଲା ଫାର୍ଷ୍ଟରୁ, ଦେନ୍ ତାପରେ ସେ ଧୀରେ ଧୀରେ ଆଡ଼୍ କଲା ବହୁତ ସାରା ମଗ୍। ତ ମୁଁ ଜାଣିନଥିଲି, ଫ୍ରେଣ୍ଡ ଜଣେ କମେଣ୍ଟରେ କହିଲେ କି ଆଉ ଆଡ଼୍ ହେଇଛି ତୁମେ କରିନିଅ। ମୁଁ ତ ଭାବୁଛି ମାନେ ଫୁଲ୍ ମଗ୍ ସବୁ ସରିଯାଇଛି, କେବଳ ଇଣ୍ଡିଭିଜୁଆଲ୍ ମଗ୍ ଯାହା ଥିଲା ମୁଁ ତାକୁ ଦେଉଥିଲି। ସେଗୁଡ଼ା ବି ଏବେ ସବୁ ନୂଆ ଆଡ଼୍ ହେଇଛି, ଆଗରୁ ନଥିଲା। ତ ମୁଁ ତାକୁ ଦେଉଥିଲି, ତ ଫ୍ରେଣ୍ଡ ଜଣେ କହିଲେ, ତାପରେ ମୁଁ ମାନେ କଲି ଯେଉଁଟା ମୁଁ ଆଗରୁ କରିଦେଇଥିଲି, ସବୁ ଯେତିକି ଥିଲା ଆଭେଲେବୁଲ୍ କରିଦେଇଥିଲି। ଏବେ ନୂଆ ଯେଉଁଟା ଆଡ଼୍ ହେଇଛି ସେଇଟା ଷ୍ଟାର୍ଟ କଲି। ବୋଧେ ମଗ୍ ନମ୍ବର 12 ଥିଲା ସେଇଟା। ଦେଖ, ସମସ୍ତେ ସବୁଥିରେ ପରଫେକ୍ଟ ନୁହଁ, ଯେମିତିକି ମୁଁ ହେଉଛି ଓଡ଼ିଆରେ ଜମା ବି ପରଫେକ୍ଟ ନୁହଁ। ଆଗରୁ ତ ଓଡ଼ିଆ ମାନେ ଠିକ୍ ଠାକ୍ ହେଇଯାଉଥିଲା, ସ୍କୁଲ୍ ଟାଇମ୍ରେ ଓଡ଼ିଆ ତ ସମସ୍ତଙ୍କର ଭଲ ହୁଏ। କିନ୍ତୁ ଏବେ କ'ଣ ହେଉଛି ମୁଁ ବି ବୁଝିପାରୁନି। ମୋତେ ଲାଗୁଛି କି ଟଚ୍ ଯେଉଁ ଛାଡ଼ିଗଲା 5 ବର୍ଷ ହେଲାଣି, ସେଥିପାଇଁ ହିଁ ଏମିତି ହେଉଛି। ଆଉ ଓଡ଼ିଆରେ ତ ଆମର କେବଳ ଗ୍ରାମାର ହିଁ ଇମ୍ପୋର୍ଟାଣ୍ଟ ନା କମ୍ପିଟେଟିଭ୍ରେ, ତ ସେଇଟା ହିଁ ମୁଖ୍ୟତଃ ମାନେ ହେଉନି। କାରଣ ଏତେ ବି ସ୍କୁଲ୍ ଟାଇମ୍ରେ ଆମେ ଗ୍ରାମାରକୁ ଏତେ ଭଲସେ ଧ୍ୟାନ ଦେଉନି। କେବଳ ଯେଉଁ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏସବୁ ଯେଉଁ ଥାଏ ତାକୁ ହିଁ ପଢ଼ି ଦେଉ। ଆଉ ଏତେ ଗ୍ରାମାରକୁ ପୁରା ଭଲସେ ପଢ଼ୁନି, ନର୍ମାଲି ଏମିତି ପଢ଼ି ଦେଉ। ଆଉ ଗ୍ରାମାର ବି ସ୍କୁଲ୍ ଟାଇମ୍ରେ ବେଶୀ କୋଶ୍ଚିନ୍ ଆସେନି, ତ ଆମେ ସେଥିରେ ବେଶୀ ଧ୍ୟାନ ଦେଉନି। ଲିଟ୍ରେଚର୍ ପାର୍ଟରେ ବେଶୀ ଧ୍ୟାନ ଦେଉ, ତ ଏମିତି ହେଉଛି ଏବେ। ଆଉ ଓଡ଼ିଆରେ ମୋତେ ଟିକେ ପ୍ଲିଜ୍ ସଜେସନ୍ କର, କେମିତି ମୋ ମାର୍କ ବଢ଼ିବ। ମାନେ ପୁରା ଖରାପ ହେଇଯାଉଛି, ଗୋଟେ ଗୋଟେ ଯେଉଁଟା ସହଜ ଥିବ ଭଲ ହୁଏ, କିନ୍ତୁ ଗୋଟେ ଗୋଟେ ଯେଉଁଥିରେ ଟିକେ ହାର୍ଡ଼ ପକାଇ ଦେଇଥିବ ଓଡ଼ିଆରେ ପୁରା ମୋର ମାର୍କ କମିଯାଉଛି। ଏଇ ମଗ୍ରେ ମୋର ଓଡ଼ିଆରେ ମାତ୍ର 12 ଥିଲା, 25ରୁ 12। ତ କେମିତି ଇମ୍ପ୍ରୁଭମେଣ୍ଟ କରିବି ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନ୍ରେ ଜଣେଇବ। ଇଂଲିଶରେ ମୋର 4ଟା ରଙ୍ଗ ହେଇଯାଇଥିଲା, ଆଉ ଓଡ଼ିଆ କଥା ତ କହିଲେ ନ ସରେ। ତାପରେ ଜେନେରାଲ୍ ନଲେଜ୍ର ବି କରିନଥିଲି, ମାନେ ଛାଡ଼ି ଦେଇଥିଲା, ଆସିଲାନି, ନେଗେଟିଭ୍ ବେଶୀ ହେଇନଥିଲା, 3ଟା ଭୁଲ ହେଇଯାଇଥିଲା। ଦେନ୍ କମ୍ପ୍ୟୁଟରର ବି 3ଟା ଭୁଲ ହେଇଯାଇଥିଲା। ଆଉ ଜିଏସ୍ର ବି ମୁଁ କରିନଥିଲି, 3ଟା ଛାଡ଼ି ଦେଇଥିଲି। ଯେଉଁଟା ତୁମକୁ ଆସୁନି ସେଇଟା ଛାଡ଼ିଦିଅ। ଦେଖ, ରଙ୍ଗ ଟିକ୍ କରିକି ନେଗେଟିଭ୍ ମାର୍କ କରିବା ଅପେକ୍ଷା ତାକୁ ଛାଡ଼ିଦେବାଟା ହିଁ ଭଲ। ତା ଦ୍ୱାରା କ'ଣ ହେବ ନା, ଅଧିକ ମାର୍କ କଟିଯିବ, ପଛରେ ପୁଣି ଭାବୁଥିବ ମୁଁ କାହିଁ ସେଇଟା କଲି। ତ ଯେଉଁଟା ତୁମେ ସିଓର ନାହଁ ସେଥିରେ ଜମା ବି ହାତ ଦେବନି। ଯେତିକି କୋଶ୍ଚିନ୍ ଠିକ୍ କରିକି ମାର୍କ ପାଇଥିବ, ରଙ୍ଗ କରିକି ଯେତିକି କୋଶ୍ଚିନ୍ ଠିକ୍ କରିଥିବ ସେତକ ତ ଯିବ, ସେ ମାର୍କ ତକ ଆହୁରି ଅଧିକ ମାର୍କ ବି ତା ସହିତ ପଳେଇବ। ତ ରଙ୍ଗ ଜମା ବି କରନି, ଆଉ ନେଗେଟିଭ୍ ବହୁତ ହେଇଯିବ। ମ୍ୟାଥ୍ରେ ପୁରା ସହଜ କୋଶ୍ଚିନ୍ ଥିଲା, 2ଟା କୋଶ୍ଚିନ୍ ମୋର, ଗୋଟେ କୋଶ୍ଚିନ୍ ରଙ୍ଗ ହେଇଯାଇଥିଲା, ଆଉ ଗୋଟେ କୋଶ୍ଚିନ୍ ମୁଁ କରିନଥିଲି, ଆସିନଥିଲା। ସେଇ କୋଶ୍ଚିନ୍ଟା ବି ମୋର ଠିକ୍ ହେଇଥାନ୍ତା, ବାଉଳାରେ ମୁଁ ଅଲଗା ଅପସନ୍ ମାରିଦେଇଥିଲି, ତ ଭୁଲ ହେଇଗଲା। ଛାତ ଉପରକୁ ଲୁଗାପଟା ନେବାକୁ ଯାଇଥିଲି, ମୋର ମନ ଥିଲା, ଆଉ ସନ୍ଧ୍ୟା ହେଇଗଲାଣି, କାକର ବି ପଡ଼ିଯାଇଥିଲା। ମୁଁ ଏପଟେ ମଗ୍ ଦେଉଛି, ମଗ୍ ଦେଉ ଦେଉ କେତେବେଳେ ଲେଟ୍ ହେଇଗଲାଣି, ଆଉ ସରିଲେ ତ ଉଠିକି ଯିବି ନା, ତ ମୋର ଆଉ ଧ୍ୟାନ ନାହିଁ, ଲୁଗାପଟା ଆଣିନି, ସେ ପୁରା କାକର ପଡ଼ିଯାଇଥିଲା। ଭାଇ ଭଉଣୀମାନଙ୍କ ସମ୍ପର୍କ ବି ନିଆରା, ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ଭାଇ ଭଉଣୀ ଥାଆନ୍ତି। ଆମ ଘରେ ହେଉଛି ମୁଁ ହେଉଛି ମାନେ ଦୁଷ୍ଟ, ମୋ ଭାଇ ହେଉଛି ଶାନ୍ତ। ଦୁଷ୍ଟ କହିଲେ କି ମୁଁ ସବୁବେଳେ ତା ସହିତ ଲାଗେ, ତାକୁ ଚିଡ଼ାଏ, ତାକୁ ବାଡ଼ିଆ ପିଟା କରେ, ଏମିତି ସବୁ ଘରେ ବେଶୀ ଚିଡ଼ାଏ। ଆଗରୁ ତ ଛୋଟବେଳେ ବହୁତ ବାଡ଼ିଆ ପିଟା ହେଉଥିଲୁ, ଏବେ ବେଶୀ ଚିଡ଼ଉଛି, ଲାଗୁଛି ତା ସହ। ସୋ ମୁଁ ଏବେ ୟୁଟ୍ୟୁବରୁ ନିମିଷା ମ୍ୟାମ୍ଙ୍କର ଗୋଟେ କ୍ଲାସ୍ କରୁଥିଲି। ଏଇ କ୍ଲାସ୍ଟା ମୁଁ ଆଗରୁ କରେ, ଇଂଲିଶର ଗୋଟେ କ୍ଲାସ୍ ଆଗରୁ କରେ, କିନ୍ତୁ ଏବେ କରୁନଥିଲି। ତ ମୋତେ ଏବେ ଲାଗୁଛି କି ସେଇଟା ମୋ ପାଇଁ ଦରକାର, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଇଛି।